ସଖା ତତେ ପାରନ୍ତି କି ମୁହିଁ ଦେଖି, ତୋ ଦିବ୍ୟ ରୂପ କଥା ଶୁଣିକି ଆଉ ନିଜକୁ ପାରୁନି ରୋକି। ସତେ କଣ କଳା ବଦନ ତୋହର ଆଖି ଦୁଇ ନିରିମ ଆଖି, ଆଉ ସେ ଆଖିକୁ ଥରେ ଚାହିଁଦେଲେ ମନ ରହିଯାଏ ଲାଖି। ଶୁଭେ ଯେବେ ବାଦ୍ୟ ମୃଦଙ୍ଗ ଶବଦ ଛାତି ମୋର ଯାଏ ଥରି, ମନ କହେ ତୋର ରଥ ଦୌଡ଼ିକୁ ପାରନ୍ତି କି ଥରେ ଧରି। ଏ ଅନ୍ଧକାର ଘେରା ଜୀବନେ ଦବୁନି ମତେ ତୁ ଠକି, ପାରିବୁ ଯଦି ତୁ ଦବୁରେ ତତେ ଦେଖିବାକୁ ଆଖି, ତତେ ଦେଖିବାକୁ ଆଖି। ସଖା ତତେ ପାରନ୍ତି କି ମୁହିଁ ଦେଖି, ଦଶଟିଏ ହେଇ ସେବା ମୁଁ କରନ୍ତି ରହି ତୋର ପାଖାପାଖି। ହଜି ମୁଁ ଯାଆନ୍ତି ରଥଯାତ୍ରାରେ ନାଚି ନାଚି ଦିନ ରାତି, ହେଲେ ସେ ଭାଗ୍ୟ ତ ଛଡ଼େଇ ନେଇଛି ମୋ ଅସହାୟ ସ୍ଥିତି। ଦୁନିଆ ବୁଝେ ନା ମନର ବେଦନା, ବୁଝୁ ତୁ ହିଁ ଅନ୍ତର୍ୟାମୀ, ତୋ ବିନା କେହି ମୋ ନିଜର ନୁହେଁରେ ଆହେ ଜଗନ୍ନାଥ ସ୍ୱାମୀ, ଆହେ ଜଗନ୍ନାଥ ସ୍ୱାମୀ। ଆଜି ଶୁଭେ ଶଙ୍ଖ ଧ୍ୱନି ସର୍ବତ୍ର, ଆଉ ରଥ ଗଡ଼ି ଗଡ଼ି ଯାଏ, ଦେଖିବାକୁ ତୋର ଦିବ୍ୟ ସାନ୍ନିଧ୍ୟ ମୋର ଆତ୍ମା ଉତ୍ତୋଳିତ ହୁଏ, ମୋର ଆତ୍ମା ଉତ୍ତୋଳିତ ହୁଏ। ତୋ ରୂପର ଝଲକ ଦେଖିବା ଇଚ୍ଛାଟା ରହିଯିବ ବୋଧେ ବାକି, ପାରିବୁ ଯଦି ତୁ ଦବୁରେ ତତେ ଦେଖିବାକୁ ଆଖି, ତତେ ଦେଖିବାକୁ ଆଖି। ସଖା ତତେ ପାରନ୍ତି କି ମୁହିଁ ଦେଖି, ତତେ ପାରନ୍ତି କି ମୁହିଁ ଦେଖି।